ସାର୍ ନମସ୍କାର। ଓମ୍ ଶାନ୍ତି। ଡକ୍ଟର ମାଧବ ସାର୍ଙ୍କ ଗ୍ରୁପ୍ରେ ସମସ୍ତ ମେମ୍ବରମାନଙ୍କୁ ମୋର ଭକ୍ତିଭରା ନମସ୍କାର। ମୁଁ ସରୋଜ କୁମାର ସେଠୀ, ନରସିଂହପୁର। ମୋର ବୟସ 53 ବର୍ଷ। ମୁଁ TPCODLରେ ଜଣେ କାର୍ଯ୍ୟରତ ଲାଇନମ୍ୟାନ୍। ମୋର ଡାଇବେଟିସ୍ 2016 ମସିହାରୁ ହୋଇଥିଲା। ଯେମିତିକି ସାର୍ କହିଛନ୍ତି, ଡାଇବେଟିସ୍ ଖାଲି ସୁଗାର ଖାଇବା ସୁଗାର ଜାତୀୟ ଖାଦ୍ୟରୁ ହୋଇନଥାଏ, ଏହା ମଧ୍ୟ ହାଇପରଟେନସନ୍ ଓ ଡିପ୍ରେସନ୍ରୁ ହୋଇଥାଏ। ଯେମିତିକି ଏହା ମୋ କ୍ଷେତ୍ରରେ ହୋଇଥିଲା। ମୋର ଏକ ପୁତ୍ର 2016 ମସିହାରେ ବ୍ଲଡ଼ କ୍ୟାନ୍ସରରେ ଚାଲିଯାଇଥିଲା। ସେତେବେଳକୁ ମୋର ପୁଅକୁ 11 ବର୍ଷ ବୟସ ହୋଇଥିଲା। ତାପରେ ମୁଁ ଡିପ୍ରେସନ୍କୁ ଚାଲିଗଲି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ 2018 ମସିହାରେ ମୋର ଏକ ପୁତ୍ର ସନ୍ତାନ ଜନ୍ମ ଲାଭ କଲା। ତାପରେ ମୋ ଜୀବନ ପୁଣି ସରଳ ହେବାକୁ ଲାଗିଲା। କିନ୍ତୁ ସେ ଭିତରେ ମୋତେ ଡାଇବେଟିସ୍, କୋଲେଷ୍ଟ୍ରଲ୍, BP ଏବଂ ସ୍କିନ୍ ଟାଇପ୍ର ବେମାର ମୋତେ ହେଇଯାଇଥିଲା। ମୁଁ ଏହି ରୋଗ ପାଇଁ କଟକକୁ ଯାଇ ବହୁତ ଭଲ ଡକ୍ଟରଙ୍କ ସାଥିରେ ପରାମର୍ଶ କରି ଔଷଧ ଖାଇଥିଲି, କିନ୍ତୁ ଏହାର ସୁଫଳ କିଛି ମୋତେ ମିଳିନଥିଲା। ଡକ୍ଟରମାନେ ଔଷଧ ପରେ ଔଷଧ ଲେଖି ଚାଲିଲେ, ମୁଁ ମଧ୍ୟ ଖାଇଲି, କିନ୍ତୁ ତା'ର ପରିଣାମ ସ୍ୱରୂପ ମୋତେ କିଛି ରେଜଲ୍ଟ ମିଳିନଥିଲା। ଆପଣମାନେ ଜାଣିଛନ୍ତି, ଯଦି ଆପଣ ନିଷ୍ଠାପର ଭାବେ କୌଣସି ଠାକୁରଙ୍କୁ ଡାକୁଛନ୍ତି, ତେବେ ଠାକୁର ଆପଣମାନଙ୍କ ପ୍ରାର୍ଥନା ଶୁଣି ନିଜେ ତ ଆସିପାରନ୍ତି ନାହିଁ, କିନ୍ତୁ କୌଣସି ନା କୌଣସି ବ୍ୟକ୍ତିଙ୍କୁ ପଠାଇ ଆପଣଙ୍କ ଦୁଃଖ ଲାଘବ କରିଥାନ୍ତି। ଯେମିତିକି ମୋର କ୍ଷେତ୍ରରେ ମଧ୍ୟ ଏହା ହିଁ ହେଇଥିଲା। ମୋର ଜଣେ ସାନ ଭାଇ, ତା'ର ନାମ ରମାକାନ୍ତ ପ୍ରଧାନ, ଡାକ ନାମ କୁନା। ମୁଁ ତାକୁ ଘର ୱାରିଂ କାମ ଶିଖାଇଥିଲି ଏବଂ ମୁଁ ତା'ର ଗୁରୁ ହୋଇଯାଇଥିଲି। କିନ୍ତୁ ସେ ଆଜି ମୋର ଜୀବନ ବଞ୍ଚାଇବାର ମାଧ୍ୟମ ହୋଇ ମୋର ଗୁରୁ ହୋଇଯାଇଛି। ସେ ଅକ୍ଟୋବର 29, 2023 ତାରିଖରେ ସାର୍ଙ୍କର 1 ବର୍ଷିଆ କୋର୍ସରେ ଆଡ଼ମିସନ୍ ହୋଇଥିଲା। ସେ ମୋତେ ସାର୍ଙ୍କ ବିଷୟରେ କହିଥିଲା ଏବଂ ମୋତେ ନେଇ ଟୋଟାଲ୍ ପ୍ରୋଫାଇଲ୍ ଟେଷ୍ଟ ମଧ୍ୟ କରାଇଥିଲା। ତାପରେ ମୁଁ 11 ମାର୍ଚ୍ଚ 2024ରେ ସାର୍ଙ୍କର 1 ବର୍ଷିଆ କୋର୍ସରେ ଜଏନ୍ କଲି। ସେତେବେଳକୁ ମୋର ରିପୋର୍ଟ ଥିଲା, ଫାଷ୍ଟିଂ ଥିଲା 150, PPBS ଥିଲା 251, BP ଥିଲା 150/90 ଏବଂ ୱେଟ୍ ଥିଲା 42 kg। ସେତେବେଳକୁ ମୁଁ 5ରୁ 6ଟି ମେଡ଼ିସିନ୍ ଖାଉଥିଲି। ମୋର କୌଣସି ସୁଫଳ ମିଳୁନଥିଲା। ତାପରେ ସାର୍ ମୋତେ ରିପୋର୍ଟ ଦେଖି ମୋତେ ଅକ୍ସରା 10 1 ମାସ ପାଇଁ, ନେଫ୍ରୋସେଭ୍ 3 ମାସ ପାଇଁ ଏବଂ ଭିଟାମିନ୍ D6K ଖାଇବା ପାଇଁ କହିଥିଲେ। ସାର୍ ମୋତେ ବିଭିନ୍ନ ପ୍ରୋଟୋକଲ୍ର ଭିଡ଼ିଓ ମୋ ପାଖକୁ ଛାଡ଼ିଥିଲେ। ମୁଁ ମଧ୍ୟ ସାର୍ଙ୍କ ପ୍ରୋଟୋକଲ୍ ହିସାବରେ ରହିଥିଲି ଏବଂ ତା ମଧ୍ୟରେ ମୁଁ 100 ଘଣ୍ଟାର ଫାଷ୍ଟିଂ କଭର୍ କରିଥିଲି ଏବଂ ସପ୍ତାହକୁ 2 ଦିନ ସୋମବାର ଏବଂ ଗୁରୁବାର ଫାଷ୍ଟିଂ କରୁଛି। ଏବେ ମୁଁ ସୁଗାରର କୌଣସି ମେଡ଼ିସିନ୍ ନେଉନାହିଁ। ମୋର ଏବେକାର ରିପୋର୍ଟ, ଫାଷ୍ଟିଂ ଅଛି 129, PPBS ଅଛି 144, ଯେଉଁଟାକି ଗ୍ଲୁକୋମିଟରରେ, ଏବଂ BP ଅଛି 119/84, ୱେଟ୍ ଅଛି 82 kgରୁ 74 kg। ଏବେ ମୋର ଅନ୍ୟାନ୍ୟ ଟେଷ୍ଟ 3 ମାସ ପରେ କରିବି। ପୂର୍ବରୁ ମୋର ଛାତିରେ ବାମ ପଟେ ପେନ୍ ହେଉଥିଲା, ଅଣ୍ଟା ପେନ୍ ହେଉଥିଲା, ମୋର ପାଦ ମଧ୍ୟ ଚାଲିଲା ବେଳେ କାଟୁଥିଲା। ମୁଁ ଛାତ ଉପରକୁ ଗଲାବେଳେ ମୋତେ ଧଇଁସଇଁ ଲାଗୁଥିଲା। ଖରାରେ ବେଶୀ ସମୟ ରହିପାରୁନଥିଲି। ଖାଇବାରେ ଡେରି ହେଲେ ମୋର ଦେହ ହାତ ଥରୁଥିଲା ଏବଂ ବେଶୀ ରାଗ ମଧ୍ୟ ଲାଗୁଥିଲା। ମୁଁ ଉପାସ ରହିପାରୁନଥିଲି। ସାର୍ଙ୍କ ପ୍ରୋଟୋକଲ୍ ଫଲୋ କଲା ପରେ ମୋର ସେସବୁ ପ୍ରକାର ଅସୁବିଧା ହୋଇନାହିଁ। ମୁଁ ଏବେ ବହୁତ ଏନର୍ଜିକ୍ ଭାବୁଛି। ପରିଶେଷରେ ଧନ୍ୟବାଦ ଦେବି
आमर प्रिय डॉक्टर माधव सार को जे कि आमको देवदूत साजी आमर सेवा कर सार समस्त कर्मकर्ता मानू जे कि आमको ग्रुप रही गाइड कर धन्यवाद देवी मोर सान भाई रमाकांत प्रधान को जे कि सार साथ मत परिचय करथिला एवं धन्यवाद देवी मोर मिसेस सुखर दुखर साथी मिसेस रंजुला सेठी की जे कि मो दिन राति परिश्रम करी सार प्रोटोकॉल रे मते मोर खाद्यपेय केमती जत्न नवार समस्त श्रेय तांको ही जीव एवं मोर प्रिय बो मते सपोर्ट करते मोर समस्त परिवार वर्ग को मु धन्यवाद दूची। परिशेष मु गोटे स्लोगान देवी मो जीवन मो हाथ रे, मो जीवन मो हाथ रे, मो जीवन मो हाथ रे। मु परिशेष जगन्नाथ पाद तले एति प्रार्थना करुँची आमर समस्त जो मैंने सार प्रोटोकॉल अनुसार चलुचे सार मेम्बर अच्छे समस्त को जगन्नाथ तांकर भाव तले आमको शरण दे था एवं आमको निरोगी कर। जय जगन्नाथ, नमस्कार।